ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। କମ୍ପାନୀ ଛୁଟି ଅଛି ତ ଆମେ ଚାରି ସାଙ୍ଗ ବାହାରିଛୁ ଗୋଟେ ଜାଗାକୁ ବୁଲିବା ଯିବା ଲାଗି। ଜାଗାଟିର ନାଁ ହେଉଛି ଶିବନ ମଲାଇ। ଏଠି ଗୋଟେ ପାହାଡ଼ ଉପରେ ଶିବ ଠାକୁର ଅଛନ୍ତି। ତ ଆମେ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ, ପାହାଡ଼ ତଳେ। ତ ଆମେ ପାହାଡ଼ ଚଢ଼ିକି ଉପରକୁ ଯିବୁ। ଉପରେ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଜାଗାର ନାଁ ହେଉଛି ଶିବନ ମଲାଇ। ତ ଆମେ ପଳେଇ ଆସିଲୁ ଉପରକୁ। ଉପରେ ଆସିଲା ପରେ ଦେଖିପାରୁଥିବେ, ଏଇଟା ହେଉଛି ପାହାଡ଼ ଉପରେ ଜାଗାଟା। ଦେଖିପାରୁଥିବେ, ବହୁତ ଲୋକ ଏଠିକି ଆସନ୍ତି। ଯେହେତୁ ବର୍ତ୍ତମାନ ପାଇଁ ପୋଙ୍ଗଲ ପାଇଁ କମ୍ପାନୀ ଛୁଟି ଅଛି, ତେଣୁକରି ପ୍ରାୟ ବହୁତ ଲୋକ ଏଠିକି ଆସୁଛନ୍ତି। ଏଇଟା ଶିବଙ୍କର ଆଉ କାର୍ତ୍ତିକଙ୍କର ମନ୍ଦିର। ସାଇଡ଼୍ରେ ଶିବ ଅଛନ୍ତି, ମେନ୍ ମନ୍ଦିରରେ କାର୍ତ୍ତିକ ଅଛନ୍ତି, ସାଇଡ଼୍ ମନ୍ଦିରରେ ଶିବ ଅଛନ୍ତି। ଜାଗାଟା ବହୁତ ବଢ଼ିଆ ଜାଗା ଅଛି। ଦେଖିପାରୁଥିବେ ଆପଣମାନେ, ଏଠିକି ତାମିଲନାଡ଼ୁର ସିଷ୍ଟମଟା କେମିତି, ମନ୍ଦିର ଟାଇପ୍ ମନ୍ଦିର ଗୁଡ଼ା କେମିତି ହେଇଛି, ବନିଛି। ତ ବସିବା ପାଇଁ ଲୋକଙ୍କ ପାଇଁ ବି ମସ୍ତ ଜାଗା ବନେଇଛି। ଏଠି ଗୋଟେ ଗଛ ବି ଅଛି, ଥଣ୍ଡା ଲାଗୁଛି। ଯେହେତୁ ପାହାଡ଼ ଉପରେ, ପବନ ବି ବହୁତ ଲାଗୁଛି। ଦେଖିପାରୁଥିବେ ପିଲାମାନେ, ଏଠି ମନ୍ଦିର ଭିତରେ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରିବା ଲାଗି କେତେ ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଥିବେ ଆପଣ। ଛୁଟି ଯେହେତୁ ଅଛି, ସମସ୍ତେ ଛୁଟିରେ ଅଛନ୍ତି, ତେଣୁକରି ମନ୍ଦିର ବୁଲିବା ପାଇଁ ଆସିଛନ୍ତି। ବହୁତ ବଢ଼ିଆ ଜାଗାଟା। ଆଉ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ମନ୍ଦିର ସାଇଡ଼୍ରେ ଏଇ ଜିନିଷଟା ଦେଖନ୍ତୁ, ଏଇ ଜିନିଷଟା ଦେଖନ୍ତୁ। ପାହାଡ଼ ଉପରୁ ଏ ଏରିଆ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, କେତେ ଉପରେ ମନ୍ଦିରଟା, ଆପଣମାନେ ଏଥିରୁ ଜାଣିପାରୁଥିବେ କେତେ ଉପରେ ଅଛି ମନ୍ଦିର। ତ ଯେହେତୁ ପୁରା ଏରିଆ ହିଁ ଦେଖାଯାଉଛି, ଦେଖିପାରୁଥିବେ। ଏପଟେ ଗାଡ଼ି ପାର୍କିଂ କରିବା ପାଇଁ ବି ଜାଗା ଅଛି। ଦେଖିପାରୁଥିବେ ଆପଣମାନେ, ସାଇଡ଼୍ରେ ଗାଡ଼ି ପାର୍କିଂ କରାଯାଇ, ଯେଉଁମାନେ ଗାଡ଼ିରେ ବି ଆସିବେ, ସାଇଡ଼୍ରେ ରାସ୍ତା ଅଛି, ସେ ଆରାମସେ ଗାଡ଼ିରେ ଆସିପାରିବେ। ଆସି ପାର୍କିଂ କରିକି ଉପରକୁ ଆସିପାରିବେ। ଜାଗା ମସ୍ତ ଅଛି। ଯଦି କେବେ ଆସନ୍ତି ଆପଣମାନେ, ନିହାତି ଏ ଜାଗା ବୁଲିକି ଯିବେ, ମସ୍ତ ଲାଗିବ ଆପଣଙ୍କୁ।